ସ୍ୱାଗତମ ପିଲାମାନେ। ଆମେମାନେ ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟରେ ପୂର୍ବ ଅଧ୍ୟାୟ, ପୂର୍ବ ପିରିୟଡ଼ରେ ପଢ଼ିଥିଲେ। ତୁମେମାନେ ସେଥିରେ ଯାହା ଯାହା ପଢ଼ିଥିଲ, ସମସ୍ତେ ମନେ ରଖିଥିବ। ସଡ଼କରେ କାହିଁକି ଦୁର୍ଘଟଣା ଘଟୁଛି? ତୁମମାନଙ୍କର ଅସାବଧାନତା ରହୁଛି ବା ଲୋକମାନଙ୍କର ଅସାବଧାନତା ଯୋଗୁଁ ସଡ଼କରେ ଦୁର୍ଘଟଣା ଘଟୁଛି। ତେଣୁ ଆମେ ସଡ଼କରେ ଯେତେବେଳେ ଚାଲିବା ବା ରାସ୍ତାରେ ଯେତେବେଳେ ଯିବା, ଆମେମାନେ ସାବଧାନତାର ସହିତ ଯିବା। ଆମେ ଯେତିକି ପଢ଼ିଥିଲେ, ସେଠୁ ସେଇ ଜିନିଷ ଶିଖିଲେ। ତୁମେମାନେ ଛୋଟ ପିଲା ହେଲେ ବି ଯାହା ସହିତ ମଧ୍ୟ ଯାଉଛ, ତେଣୁ ତୁମେମାନେ ମଧ୍ୟ ସତର୍କତା ଅବଲମ୍ବନ କରିବ। କିମ୍ବା ଯାହା ସାଙ୍ଗରେ ତୁମେ ଗାଡ଼ିରେ ଯାଉଛ, ସେମାନେ ଯଦି ରାସ୍ତାର ନିୟମ ବିଷୟରେ ଅବଗତ ନଥାନ୍ତି କିମ୍ବା ଅବଗତ ଥାଇ ମଧ୍ୟ ଅସାବଧାନତା ଅବଲମ୍ବନ କରୁଥାନ୍ତି, ତୁମେମାନେ ମଧ୍ୟ ସେମାନଙ୍କୁ ସତର୍କ କରିପାରିବ। କାରଣ ତୁମମାନଙ୍କ ଜୀବନ ବହୁତ ମୂଲ୍ୟବାନ। ଯେଉଁମାନେ ତୁମମାନଙ୍କୁ ଗାଡ଼ିରେ ବସାଉଛନ୍ତି, ସେମାନଙ୍କ ଜୀବନ ବି ମୂଲ୍ୟବାନ। ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତେଣୁ ଆମେ ମୂଲ୍ୟବାନ ଜୀବନକୁ ଆମେ ଅଯଥାରେ ନଷ୍ଟ ହେବାକୁ ଦେବା ନାହିଁ। ଆମେ ସଡ଼କ ସୁରକ୍ଷା ବିଷୟରେ ମାନିବା। ପିଲାମାନେ, ଆମେ କେଉଁ କେଉଁ ଗାଡ଼ିରେ ସବୁଦିନ ଯାଉଛେ? ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ, ବସ୍, ଟ୍ରକ୍, ଯେକୌଣସି ଜିନିଷ ଆମେ ପରିବହନ ପାଇଁ ହଉ, ଯିବା ଆସିବା ପାଇଁ ହଉ ବ୍ୟବହାର କରୁଛେ। ସେ ଯେଉଁ ଗାଡ଼ିର ଦୁର୍ଘଟଣା କାହିଁକି ଘଟୁଛି? ରାସ୍ତାରେ ବହୁତ ପରିମାଣର ଗାଡ଼ି ମଟର ବଢ଼ିଯାଇଛି। ତେଣୁ ରାସ୍ତାର ନିୟମ, ଗାଡ଼ି ଜଣେ ଆଗକୁ ଯାଉଛି, ଜଣେ କହୁଛି ମୁଁ ତାକୁ ଆଉ ଟିକେ ଆଗକୁ ଯିବି। ତେଣୁ ଏଇଭଳି ଭାବରେ ଯେତେବେଳେ ଆମେ ଜଣେ ଜଣଙ୍କ ସାଙ୍ଗରେ ପ୍ରତିଯୋଗିତାମୂଳକ ମନୋଭାବରେ ଗାଡ଼ି ଚଲେଇବା, ସେଥିପାଇଁ ମଧ୍ୟ ସଡ଼କ ସୁରକ୍ଷାରେ ବାଧା ଆସୁଛି ଏବଂ ଦୁର୍ଘଟଣା ଘଟୁଛି। ତାପରେ ଆଉ ଗୋଟେ କାରଣ ହେଉଛି ମଦ୍ୟପାନ କରି ଗାଡ଼ି ଚଲେଇବା। ଏଥିଯୋଗୁଁ ମଧ୍ୟ ଦୁର୍ଘଟଣା ଘଟୁଛି। ଆମେମାନେ ତ ଛୋଟ ପିଲା, ତୁମେମାନେ ଛୋଟ ପିଲା, ତେଣୁ ତୁମେ ତୁମର ଅଭିଭାବକମାନଙ୍କ ସହିତ ଗାଡ଼ିରେ ଯାଉଛ। ଯଦି ତୁମେ ଗାଡ଼ିରେ ଗଲାବେଳେ ଦେଖୁଛ, ଯଦି ଆଗରୁ କୌଣସି ଗାଡ଼ି ଆସୁଛି କିମ୍ବା ତୁମ ଅଭିଭାବକ କହୁଛନ୍ତି ଯେ ଆମେ ଜଲ୍ଦି ପହଞ୍ଚିଯିବା, ଜଲ୍ଦି ପହଞ୍ଚିବାକୁ ସେମାନଙ୍କୁ ମନା କରିବ। ଜଲ୍ଦି ପହଞ୍ଚିବାରେ କୌଣସି ଆବଶ୍ୟକତା ନାହିଁ। ପ୍ରଥମେ ଆମର ଜୀବନ ଏବଂ ଆମ ଜୀବନ ପାଇଁ ଆମେ ସୁରକ୍ଷା ଅବଲମ୍ବନ କରିବା। ଯାହା ଆମର ଜୀବନ ପାଇଁ ସୁରକ୍ଷା ଦରକାର, ସେଇ ଜିନିଷ ହେଉଛି ଆମର ପ୍ରଥମ ପ୍ରାଥମିକତା। ଜଲ୍ଦି ପହଞ୍ଚିବାର କୌଣସି ଆବଶ୍ୟକତା ନାହିଁ। ଏହା ତୁମେ ତୁମ ଅଭିଭାବକମାନଙ୍କୁ ବୁଝେଇ ପାରିବ। ଛୋଟ ପିଲା ହେଲେ ବି ତୁମେ ସଡ଼କ ସୁରକ୍ଷା ଦିଗରେ ବହୁତ କାମ କରିପାରିବ। ଆଚ୍ଛା ପିଲାମାନେ, ଆମେ ଯେତିକି ପଢ଼ିଥିଲେ ସେଇ ବିଷୟ ସେତିକି। ତାପରେ ଆଉ ଆମେ ଆଉ କିଛି ୟା ବିଷୟରେ ଜାଣିବା, ସଡ଼କ ସୁରକ୍ଷା ବିଷୟରେ, ଯାହାଫଳରେ କି ଆମର ଜୀବନ ରକ୍ଷା କରିବାକୁ ଆମର କାମରେ ଆସିପାରିବ। ପିଲାମାନେ, ତୁମେ ବହି ଦେଖ। ୟାର ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟରେ ଆମେ ପଢ଼ିବା। ପାଦରେ ଚାଲି ଚାଲି ଯିବାବେଳେ ଗାଁ କି ସହର ରାସ୍ତାରେ ନିଜର ଡାହାଣ ପାଖେ ଚାଲିବା ଉଚିତ। ଏହାଦ୍ୱାରା ସାମନା ପଟୁ ଆସୁଥିବା ଗାଡ଼ିକୁ ମଟରକୁ ଦୂରରୁ ଦେଖିହେବ ଓ ଦ୍ରୁତଗାମୀ ଗାଡ଼ିକୁ ବାଟ ଛାଡ଼ି ନିରାପଦରେ ଆଗକୁ ଯାଇହେବ। ସାଙ୍ଗ ହୋଇ ଯାଉଥିଲେ ପରସ୍ପର ମଧ୍ୟରେ କଥା ହୋଇ ରାସ୍ତାକୁ ମାଡ଼ି ଚାଲିବା ଉଚିତ ନୁହେଁ। ବରଂ ଆଗ ପଛ ଧାଡ଼ି ହୋଇଗଲେ ବିପଦର ଆଶଙ୍କା ନଥାଏ। ବଡ଼ ବଡ଼ ସହରରେ ପାଦରେ ଚାଲିବାକୁ ସ୍ୱତନ୍ତ୍ର ପାଦଚଲା ରାସ୍ତାର ବ୍ୟବସ୍ଥା ଥାଏ। ଏହାକୁ ବ୍ୟବହାର କରିବା ଭଲ। ଛକମାନଙ୍କରେ ରାସ୍ତା ପରିବର୍ତ୍ତନ କରିବାକୁ କିମ୍ବା ପାର ହେବାକୁ ଥିଲେ ସେଠାରେ ଜେବ୍ରା ପ୍ରାଣୀ ଦେହରେ ଥିବା ଧଳା ଦାଗ ଭଳି ଚିହ୍ନିତ ସ୍ଥାନକୁ ବ୍ୟବହାର କରିବା ଉଚିତ। ଆମେ ପାଖ ଆଖର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସାଇକେଲ ବ୍ୟବହାର କରିଥାଉ। ଏଥିପାଇଁ ଆମକୁ କେତେକ ସତର୍କତା ଅବଲମ୍ବନ କଲେ ବିପଦର ଆଶଙ୍କାକୁ ଏଡ଼ାଇ ହୋଇଥାଏ। ଆମ ଉଚ୍ଚତାକୁ ଦେଖି ଛୋଟ ବଡ଼ ସାଇକେଲ ବ୍ୟବହାର କରିବା ଉଚିତ। ଯେମିତିକି ସିଟ୍ ଉପରେ ବସିଲେ ଦୁଇ ଗୋଡ଼ ଆଙ୍ଗୁଳି ରାସ୍ତାକୁ ଛୁଇଁ ପାରୁଥିବ। ଦରକାର ବେଳେ ଆମେ ସାଇକେଲକୁ ଆମ ନିୟନ୍ତ୍ରଣରେ ରଖିପାରିବା। ସାଇକେଲର ବ୍ରେକ୍ ଓ ଘଣ୍ଟି ଠିକ୍ ଭାବରେ କାମ କରୁଥିବା ଅତ୍ୟନ୍ତ ଜରୁରୀ। ରାତିରେ ସାଇକେଲ ଚଳାଇବାକୁ ଥିଲେ ସାମ୍ନାରେ ଆଲୋକ ବ୍ୟବସ୍ଥା କରିବା ଭଲ। ସାଇକେଲର ଆଗରେ ଓ ପଛରେ ଥିବା ମଡ଼ଗାର୍ଡ଼ରେ ରେଡ଼ିୟମ୍ ଟେପ୍ ଲଗାଇବା ଆବଶ୍ୟକ, ଯାହାଫଳରେ ରାତିରେ ସାଇକେଲକୁ ଅନ୍ୟମାନେ ଦେଖିପାରିବେ। ରାସ୍ତାରେ ଗଲାବେଳେ ସାଇକେଲକୁ ଦ୍ରୁତ ଗତିରେ ଚଳାଇବା, ସାଇକେଲ ଉପରେ ଖେଳ ଦେଖାଇବା, ହ୍ୟାଣ୍ଡେଲ ଛାଡ଼ି ଚଳାଇବା ଇତ୍ୟାଦି ବିପଦର କାରଣ ହୋଇଥାଏ। ଆଗରେ ଅନ୍ୟ କୌଣସି ଗାଡ଼ି ଯାଉଥିଲେ ତା'ଠାରୁ ଯଥେଷ୍ଟ ଦୂରତା ରଖି ସାଇକେଲ ଚଳାଇବା ଉଚିତ। ସାଇକେଲ ପାଇଁ କେତେକ ନଗରରେ ସ୍ୱତନ୍ତ୍ର ରାସ୍ତାର ବ୍ୟବସ୍ଥା ରହିଛି। ତାକୁ ବ୍ୟବହାର କରିବା ଉଚିତ। ଗାଁ ବା ଛୋଟ ସହରରେ ଏପରି ବ୍ୟବସ୍ଥା ନଥିଲେ ରାସ୍ତାରେ ସତର୍କତାର ସହ ଯିବାକୁ ହେବ। କୌଣସି ସ୍ଥାନରେ ବାମ ବା ଡାହାଣକୁ ବୁଲିବାର ଥିଲେ ପ୍ରଥମେ ଉଭୟ ପାଖ ଓ ଆଗ ପଛକୁ ଦେଖି ସେହି ଦିଗକୁ ହାତ ଦେଖାଇ ସୂଚନା ଦେଇ ବୁଲିବାକୁ ହେବ। ପିଲାମାନେ, ତୁମର ଯାହା ଆବଶ୍ୟକ, କେମିତି ସାଇକେଲ ଚଲାଇବ। ତୁମେମାନେ ତ ସବୁଦିନ ସାଇକେଲ ନେଇ ସ୍କୁଲ ଯାଉଥିବ କି ପାଖ ଆଖ ଦୋକାନକୁ ଗଲେ କି ଅନ୍ୟ ଜାଗାକୁ ଗଲେ ସାଇକେଲ ନେଇକି ଯାଉଥିବ। ତେଣୁ ତୁମମାନଙ୍କ ଉପଯୋଗିତାର ବହୁତ ଗୁଡ଼ିଏ ଜିନିଷ ଏଥିରେ ଲେଖା ହେଇଛି, ଯାହାକି ତୁମେ ପଢ଼ିଲେ ବା ଜାଣିଲେ ତୁମର କାମରେ ଆସିବ। ତୁମେ ସଡ଼କ ସୁରକ୍ଷା ବିଷୟରେ ତୁମ ନିଜ ପାଇଁ ବହୁତ ଗୁଡ଼ିଏ ନିୟମ ଏଥିରେ ଅଛି। ସାଇକେଲ କେମିତି ଚଲେଇବ, ସାଇକେଲର ବ୍ରେକ୍ ଲଗେଇବ, ଘଣ୍ଟି ରଖିବ, କେଉଁ ଦିଗରେ ସାଇକେଲ ଯିବ। ତୁମେ ଗଲାବେଳେ ହାତ ଛାଡ଼ିକି ଜମା ସାଇକେଲ ଚଲାଇବନି ଏବଂ ସାଇକେଲର ବ୍ରେକ୍କୁ ଠିକ୍ ଭାବରେ ବ୍ୟବହାର କରିବ। ସାଇକେଲ ଉପରେ ଖେଳ ଦେଖେଇବନି। ଏମିତି ଧାଡ଼ି ହେଇକି ସାଙ୍ଗସାଥି ପିଲାମାନେ ଏକାଠି ମିଶିକିରି ସାଇକେଲ ଚଲାଇବନି, ଆଗ ପଛ ହେଇକି ଚାଲିବ। ପିଲାମାନେ, ତୁମେ ସବୁ ଏସବୁ ନିୟମ ମାନି ସାଇକେଲ ଚଲାଇବ ବୋଲି ମୁଁ ଆଶା କରୁଛି। ତୁମ ବହିରେ ସୁନ୍ଦର ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ତାର ଉପଯୋଗିତା ତୁମେ ନେଇପାରିବ ଏବଂ ସଡ଼କ